ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପ୍ରଭୁ ଶ୍ରୀ ହରିଙ୍କର ପ୍ରଥମ ଅବତାର, ଯାହାକି ମତ୍ସ୍ୟ ଅବତାର ବିଷୟରେ। ଏକଦା ବେଦମାନଙ୍କୁ ଧାରଣ କରିଥିବା ବ୍ରହ୍ମାଙ୍କୁ ନିଦ ଆସିବାରୁ ତାଙ୍କ ମୁଖରୁ ବେଦମାନେ ବାହାରି ଆସିଲେ। ଏହି ସମୟର ସୁଯୋଗ ନେଇ ହୟଗ୍ରୀବ ନାମକ ଏକ ଦୁଷ୍ଟ ଦୈତ୍ୟ ସମସ୍ତ ବେଦକୁ ଚୋରାଇ ନେଇ ଗଭୀର ସମୁଦ୍ରରେ ଲୁଚାଇ ଦେଲା। ବେଦ ବିନା ସମଗ୍ର ସୃଷ୍ଟି ଜ୍ଞାନଶୂନ୍ୟ ହୋଇଗଲା। ଭଗବାନ ବିଷ୍ଣୁ ଏହି ବିପଦ ଦେଖି ତୁରନ୍ତ ବେଦ ଉଦ୍ଧାର ଏବଂ ସୃଷ୍ଟିକୁ ରକ୍ଷା କରିବା ପାଇଁ ଏକ ଯୋଜନା କଲେ। ସେହି ସମୟରେ ଦ୍ରାବିଡ଼ ଦେଶର ରାଜା ସତ୍ୟବ୍ରତ ତପସ୍ୟା କରୁଥିଲେ। ଦିନେ ସେ କୃତମାଳା ନଦୀରେ ତର୍ପଣ କରିବା ସମୟରେ ତାଙ୍କ ଅଞ୍ଜଳିରେ ଏକ ଛୋଟ ମାଛ ଆସିଗଲା। ମାଛଟି କାତର ସ୍ୱରରେ ନିବେଦନ କଲା, "ହେ ରାଜନ, ମୋତେ ପାଣିରେ ଛାଡ଼ନ୍ତୁ ନାହିଁ, ବଡ଼ ମାଛ ମୋତେ ଖାଇଯିବେ।" ଦୟାଳୁ ରାଜା ତାଙ୍କୁ ରକ୍ଷା କରି ପ୍ରଥମେ ନିଜ କମଣ୍ଡଳୁରେ, ପରେ ଏକ ମାଠିଆରେ ଏବଂ ଶେଷରେ ଏକ ବଡ଼ ପୁଷ୍କରିଣୀରେ ଛାଡ଼ିଲେ। କିନ୍ତୁ ସେହି ମାଛ ମୁହୂର୍ତ୍ତକ ମଧ୍ୟରେ ବଢ଼ି ବଢ଼ି ପୁଷ୍କରିଣୀକୁ ଘୋଡ଼ାଇ ଦେଲା ଏବଂ ଶେଷରେ ତାକୁ ଏକ ସମୁଦ୍ରରେ ଛଡ଼ାଗଲା। ସେଠାରେ ମଧ୍ୟ ସେହି ମାଛ 4 ଲକ୍ଷ କୋଶର ଏକ ବିରାଟକାୟ ରୂପ ଧାରଣ କଲା। ରାଜା ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, "ଆପଣ କିଏ, ଯିଏ ଏତେ ଶୀଘ୍ର ବଢ଼ି ମୋତେ ଆଶ୍ଚର୍ଯ୍ୟଚକିତ କରିଦେଉଛନ୍ତି?" ଭଗବାନ ମତ୍ସ୍ୟ ରୂପରେ ପ୍ରକଟ ହୋଇ କହୁଛନ୍ତି, "ମୁଁ ଶ୍ରୀହରି ବିଷ୍ଣୁ ଅଟେ।" ଭଗବାନ ସତ୍ୟବ୍ରତଙ୍କୁ ପ୍ରଳୟ ବିଷୟରେ ସତର୍କ କରାଇଲେ ଏବଂ କହିଲେ, "ଆଜିଠାରୁ 7 ଦିନ ପରେ ସମସ୍ତ ସୃଷ୍ଟି ଜଳରେ ବୁଡ଼ିଯିବ। ତୁମେ ସପ୍ତ ଋଷି ଏବଂ ସମସ୍ତ ପ୍ରକାର ବୀଜ, ଔଷଧ ଏବଂ ପ୍ରାଣୀମାନଙ୍କର ସୂକ୍ଷ୍ମ ଶରୀରକୁ ନେଇ ଏକ ବଡ଼ ନୌକାରେ ପ୍ରସ୍ତୁତ ରୁହ।" ଠିକ୍ ସମୟରେ ପ୍ରଳୟ ଆସିଲା ଏବଂ ଭଗବାନ ବିରାଟ ମତ୍ସ୍ୟ ରୂପରେ ପ୍ରକଟ ହେଲେ। ସେ ରାଜାଙ୍କ ନୌକାକୁ ବାସୁକୀ ନାଗର ଦଉଡ଼ି ସାହାଯ୍ୟରେ ନିଜ ଶିଙ୍ଗରେ ବାନ୍ଧିଲେ ଏବଂ ପ୍ରଳୟ ସାଗରରେ ଭାସମାନ ହୋଇ ସୃଷ୍ଟିର ରକ୍ଷା କଲେ। ଏହି ସମୟରେ ସେ ରାଜାଙ୍କୁ ବ୍ରହ୍ମତତ୍ତ୍ୱ ଏବଂ ଜ୍ଞାନର ଉପଦେଶ ଦେଲେ, ଯାହା ମତ୍ସ୍ୟ ପୁରାଣ ନାମରେ ଜଣାଶୁଣା। ଶେଷରେ ବ୍ରହ୍ମାଙ୍କ ନିଦ ଭାଙ୍ଗିବା ପରେ ଭଗବାନ ମତ୍ସ୍ୟ ରୂପରେ ହୟଗ୍ରୀବ ଦୈତ୍ୟକୁ ବଧ କଲେ ଏବଂ ସମସ୍ତ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଫେରାଇ ଦେଲେ। ଏହିପରି ଭାବରେ ପ୍ରଭୁ ମତ୍ସ୍ୟ ରୂପ ଧାରଣ କରି ସମଗ୍ର ସୃଷ୍ଟିକୁ ପ୍ରଳୟ ଜଳରୁ ଉଦ୍ଧାର କରିଥିଲେ। ଜୟ ପ୍ରଭୁ ଶ୍ରୀ ମତ୍ସ୍ୟ ନାରାୟଣ।